तो ଏବେ ମୁଁ ଆସିଛି ବସ୍ ଷ୍ଟାଣ୍ଡରେ ପଚାରିକି ବୁଝିବା ପାଇଁ ବସ୍ କେତେବେଳେ ଆସିବ। ଦେଖିପାରୁଛନ୍ତି ନେତାଜୀ ବସ୍ ଟର୍ମିନାଲ ଆସିକି ସେଇଠି ପହଞ୍ଚି ଯାଇଛି। ବର୍ଷା ପଡ଼ିଲାଣି ବହୁତ ସାଙ୍ଗମାନେ ଏବେ ବର୍ଷା ବି ପକେଇଲାଣି। ମୁଁ ଘରକୁ ଏବେ ବାହାରିଲି ସକାଳୁ ବର୍ଷା ପବନ ଆସିକି ଦେଖିକି ବର୍ଷା ବି ପଡ଼ିଲାଣି ଯିବାକୁ ପଡ଼ିବ। बस ଏବେ ବାହାରିଲା କଟକରୁ ବାହାରିଲି। ବର୍ଷା ଟିକେ କମିଯାଇଛି ଯାହା ସକାଳୁ ଝିପିଝିପି ହେଉଥିଲା ସେଇଠି ମୁଁ ପଳେଇ ଆସିଲି ବାହାରିକି। ମୁଁ ଏବେ ଆସିକି ବସ୍ରେ ବସିଯାଇଛି। ବସ୍ ଛାଡ଼ିବ 6:25 ହେଇଗଲାଣି। 6:30 ଛାଡ଼ିବ। ରହିଲେ ଫ୍ରେଣ୍ଡ ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।